और गधा का हरकत करने का क्या करोगे? ଆଜ୍ଞା ନମସ୍କାର ଭଲ ଅଛନ୍ତି? ଆରେ ସର୍ଟ ଆଣିଥିଲେ ମଦ ପି ଏଇଟା କଣ ମଦ ପିଇବା ଜାଗା? ନା ମତେ ପଇସା ଦଉନାହାନ୍ତି ମୁଁ ମୋ ପଦାରେ ଯାଇ ପିଇ। ଏଇଟା ପାଗଳଟା ନା କଣ? ଯା ଶୀଘ୍ର ଯା ପଳା ଏଠୁ ଯା ପରା କହୁଛି। ଚିକି ଚିକିଆ ଶାଢୀ ପିନ୍ଧିକି ଆଇଛ 8 ଘଣ୍ଟା ରଖିନ। ତମେ ସତରେ ଏତେ ଗୋରା ନା ମେକଅପ୍ ଲଗେଇଛ? ଆରେ ତମକୁ ମୁଣ୍ଡ ବାଟେ ଦେଖ ମୁଣ୍ଡରେ ଚଷମା ଲଗେଇଛ। ମୋ ସାଙ୍ଗେ କଥା କହିବାକୁ ମନା କରିଥିଲି ନା। ଓକେ। ଝିଅ ମାନେ ହେଲେ ଦୁଦୁରା ଫୁଲ ଭିତରେ ବିଷ ବାହାରେ ଭଲ ପ୍ରେମରେ ପଡିଲେ ବାପା ନା ଘର ରହିବ ନା ଦାଣ୍ଡି ଧନ ଗେଲୁ କହି ବୁଲିଲା ପରେ ମାରିଦେବେ ତ ଭାବୁନୁ। ଜାଣିଛୁ ଝିଅ ମାନେ ଆମକୁ ସାବୁନ ବୋଲି ଭାବନ୍ତି। ତମର ମୁଁ ଗୋଟେ ସାବୁନ? ତୁ ନୁହେଁ କି ମୁଁ ନୁହେଁ ପୁରା ପୁରୁଷ ଜାତିକୁ ସାବୁନ ବୋଲି ଭାବନ୍ତି। ପୁରା ଘଷି ଘଷିକି ଫେଣ ବାହାର କରିଦେବେ ଲାଇଫ ସ୍ପଏଲ କରିଦେବେ। ଝିଅ ମାନେ ହେଲେ ପୁଷି ମାଉସୀ ସବୁ ଲୁଟି ନେବେ ପିଠି ଆଉସି। ମତେ କଣ ପାଇଁ ଅନଉଥିଲ? ତମେ କେମିତି ଜାଣିଲ ମୁଁ ଦେଖୁଥିଲି ବୋଲି? ମୁଁ ଦେଖିଲି। ମୋ ଦେଖିବାଟା ଯଦି ତମକୁ ଭଲ ଲାଗୁନଥିଲା ତାହେଲେ ଦେଖୁଥିଲ କଣ ପାଇଁ? ମୁଁ କେତେବେଳେ କହିଲି ତମ ଦେଖିବାଟା ମତେ ଭଲ ଲାଗିଲାନି ବୋଲି? ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ ଗୋଟେ ତୋର ପ୍ରେମ ନିଶା ଚାହାଣି ତ ମିର୍ଚି ମତେ ମାଇଲା ରେ ତୋର ପ୍ୟାରା वाला इश्की मते माइला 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 ए बजा वाला अरे बंद कर मु जा गाउची बजा हे मत करे दे मत ओढणी हाथी तुझे काटी मोराणी काटी गई तू परम क्या कर डाला मर गई मैं मिट गई मैं ओ जी हाँ जी हो गई मैं तेरी दीवानी दीवानी तेरी चिकन खाइलो किए खाइले लो आउ किए खाइला आउ किए तू खाइलो केमिति लागिला लो झियो